ନମସ୍କାର ଫ୍ରେଣ୍ଡସ୍ ଆଜି ଆମେ ଆପଣଙ୍କ ପାଇଁ ଏକ ଶକ୍ତିଶାଳୀ ସ୍ତ୍ରୀ ବଶୀକରଣ ବିଧି ନେଇଆସିଛୁ ଏ ବିଧି ପ୍ରୟୋଗ କରି ଆପଣ କାହାକୁ ବି ନିଜ ପ୍ରେମରେ ପାଗଳ କରିପାରିବେ ସେ ଝିଅ ବା ମହିଳା ଥରେ ମାତ୍ର ବଶୀଭୂତ ହେଲେ କେବଳ ଆପଣଙ୍କ କଥା ହିଁ ଶୁଣିବ ଆପଣ ଯାହା କହିବେ ସେ ସେୟା ହିଁ କରିବ ଆପଣଙ୍କୁ ଦୁନିଆର ସବୁ ଖୁସି ଦେବା ପାଇଁ ସେ ଚେଷ୍ଟା କରିବ ତେବେ ଫ୍ରେଣ୍ଡସ୍ ଆପଣ ନିମ୍ବପତ୍ର ବ୍ୟବହାର କରି ସେ ଝିଅକୁ ବଶୀକରଣ କରିପାରିବେ ତେବେ ଫ୍ରେଣ୍ଡସ୍ ଏହି ବିଧି ପାଇଁ ଆପଣଙ୍କୁ ମାତ୍ର ଦୁଇଟି ନିମ୍ବପତ୍ର ଆବଶ୍ୟକ ଆପଣ ପ୍ରଥମେ ସାଧା କାଗଜ ଉପରେ ଏହିପରି ଦୁଇଟି ନିମ୍ବପତ୍ରକୁ ରଖିଦେବେ ତେବେ ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକ ଯାହା ଆମକୁ ଦରକାର ତାହା ହେଉଛି ସିନ୍ଦୁର ମାର୍କର ମନ୍ତ୍ରକାଗଜ ଏବଂ ଲୁଣ ଫ୍ରେଣ୍ଡସ୍ ପ୍ରଥମେ ଆପଣ ଏହିପରି ସାଧା କାଗଜ ଉପରେ ଦୁଇଟି ନିମ୍ବପତ୍ରକୁ ରଖିଦେବେ ଫ୍ରେଣ୍ଡସ୍ ଆପଣଙ୍କୁ ଯେଉଁ ଝିଅ ବା ମହିଳାକୁ ନିଜ ବସରେ କରିବାର ଅଛି ତା ନାଁ ପ୍ରଥମ ନିମ୍ବପତ୍ର ଉପରେ ଲେଖିବାର ଅଛି ମନେକର ସେଇ ଝିଅ ବା ମହିଳାର ନାଁ ହେଉଛି ସୀମା ମନେ ରଖନ୍ତୁ ଫ୍ରେଣ୍ଡସ୍ ଆପଣ କଳା ମାର୍କରରେ ହିଁ ନାଁ ଲେଖିବେ ମନେକର ସେ ଝିଅ ବା ମହିଳାର ନାଁ ହେଉଛି ସୀମା ଆପଣ ଏଇଠାରେ ସୀମା ଲେଖିଦେବେ ଏହାପରେ ଆପଣ ଦ୍ୱିତୀୟ ନିମ୍ବପତ୍ରରେ ଆପଣଙ୍କ ନାଁ ଲେଖିବେ ମନେକର ଆପଣଙ୍କ ନାଁ ହେଉଛି ବାବୁ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣ ପ୍ରଥମେ ସୀମା ଲେଖିଲେ ଏବଂ ତାପରେ ଆପଣ ନିଜ ନାଁ ଲେଖିଲେ ବାବୁ ଏହାପରେ ଆପଣ ଏହାକୁ ଏଇଠି ରଖିଦେବେ ଫ୍ରେଣ୍ଡସ୍ ଆପଣ ପତ୍ର ଦୁଇଟି ଉପରେ ଅଳ୍ପ ସିନ୍ଦୁର ନେଇ ଲଗାଇଦେବେ ଏହାପରେ ଆପଣ ଏହି ସିଦ୍ଧ ମନ୍ତ୍ରର ମାତ୍ର ଏଗାର ଥର ଉଚ୍ଚାରଣ କରିବେ ତେବେ ଫ୍ରେଣ୍ଡସ୍ ମନ୍ତ୍ରଟି ହେଉଛି ଓମ୍ ଦୁର୍ଗେ କପାଳିନୀ ଆମୁକଙ୍ଗ୍ ମମ ବସିଓମ୍ ସୁହା ଫ୍ରେଣ୍ଡସ୍ ସେଠାରେ ଆମୁକଙ୍ଗ୍ ଜାଗାରେ ଆପଣ ସେହି ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ଆପଣ ଏଗାର ଥର ଉଚ୍ଚାରଣ କରିସାରିବା ପରେ ଅଳ୍ପ ଲୁଣ ନେବେ ଏବଂ ଏହି ପତ୍ର ଚାରିପଟେ ଏହିପରି ପକାଇଦେବେ ପକାଇ ସାରିଲା ପରେ ଫ୍ରେଣ୍ଡସ୍ ଆପଣ ଏହି କାଗଜକୁ ମୋଡ଼ିଦେବେ ଏହି ପତ୍ର ଦୁଇଟିକୁ ଏହିପରି ପରସ୍ପର ନାଁ ଯେମିତି ଉପର ତଳ ହୋଇ ରହିବ ଏହିପରି ରଖି ଆପଣ କାଗଜକୁ ଫୋଲ୍ଡ କରିଦେବେ ତେବେ ଫ୍ରେଣ୍ଡସ୍ ଏହାକୁ ଆପଣ নিজ শৈ বা তকীয়া তলে ৰখিদেবে চবিছ ঘণ্টা আপোনাৰ ৰেজল্ট দেখি পাৰিবি বা নাৰী বসীভূত হৈ আপোন প্ৰে নিজে আপোনাৰ আচিব তে এই উপায়ক আপোনাৰ কেৱে এই উপায়ক আপোনাৰ কোনো শনিবাৰ দেখি কৰবে দিন সময়ত আপোনাৰ অত্যন্ত নিষ্ঠা এশ্বাসৰ কৰোঁ সন্ধিয়া সাতটাৰু ৰাতি নটাৰে ধন্যবাদ